ନମସ୍କାର ଦର୍ଶକ ବନ୍ଧୁ, ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ସହିତ 2022 ବର୍ଷଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ପ୍ରଭୁ ଜଗତନାଥ ଜଗନ୍ନାଥ ସାରା ବିଶ୍ୱବାସୀଙ୍କର କଲ୍ୟାଣ କରନ୍ତୁ। ଏତିକି କହି ଆରମ୍ଭ କରିବା 2022 ବର୍ଷର ବାର୍ଷିକ ରାଶି ଫଳରେ ମେଷରାଶି। ମେଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2022 ବର୍ଷଟି ଅତ୍ୟନ୍ତ ଶୁଭମୟ ଏବଂ ବିଶେଷ ଭାବରେ ବର୍ଷର ଆରମ୍ଭରୁ ଆପଣମାନଙ୍କ ପାଇଁ ପ୍ରାୟତଃ ଅଧା ଅଟକି ଯାଇଥିବା କର୍ମ ନିଶ୍ଚିତ ଭାବରେ ପୂରା କରିପାରିବେ। ଦେହ ମନ ସୁସ୍ଥ ରହିବ, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ ଏବଂ ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ। ପରିଭ୍ରମଣ, ତୀର୍ଥାଟନ, ଦେବଦର୍ଶନ, ଆନନ୍ଦ ଉଲ୍ଲାସରେ ସମୟ ସହିତ ଗୋଟିଏ ଅନ୍ୟ ସ୍ଥାନକୁ ଯାତ୍ରା, ଯେଉଁମାନେ ସରକାରୀ କର୍ମ କରିଛନ୍ତି ସେମାନଙ୍କ ପାଇଁ ବହୁତ ବଢ଼ିଆ ଅଛି। ଉଚ୍ଚ ପଦାଧିକାରୀଙ୍କ ଦ୍ୱାରା ସମ୍ମାନିତ ହେବେ ଏବଂ ସ୍ଥାନାନ୍ତରିତ ପଦୋନ୍ନତିର ଯୋଗ ମଧ୍ୟ ରହିଛି। ଗୃହରେ ମାଙ୍ଗଳିକ ଉତ୍ସବ ଏବଂ ଯେଉଁଟା ବନ୍ଧୁବାନ୍ଧବ ବା ପରିଜନଙ୍କ ସହିତ ହସଖୁସିର ଆଶାର ସୁଖାଦ୍ୟ ଭୋଜନ, ସୁଖନିଦ୍ରା, ପ୍ରାୟତଃ ବର୍ଷଟି ଶୁଭମୟ ଥିବା ସମୟରେ ଯେଉଁମାନେ ବିଶେଷ କରି କିଛି ବାକି ଧାର କରଜକୁ ନେଇ ଚିନ୍ତିତ ଅଛନ୍ତି ସେମାନଙ୍କ ପାଇଁ ଅତ୍ୟନ୍ତ ଲାଭଜନକର ଫଳ। ସେମାନେ ବକେୟା ରାଶିରୁ ମଧ୍ୟ ଯେଉଁଟା ଋଣଗ୍ରସ୍ତ ଜୀବନରୁ ଉଦ୍ଧାର ପାଇପାରିବେ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ହେବ, ରପ୍ତାନୀ ଆମଦାନୀରେ ମଧ୍ୟ ଉନ୍ନତି ହେବ। ହୋଟେଲ, ରେଷ୍ଟୁରାଣ୍ଟ, ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ୍ କ୍ଷେତ୍ରରେ ଯେଉଁମାନେ ପାଦ ଦେଇଛନ୍ତି ସେମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ମଙ୍ଗଳମୟର ମୁହୂର୍ତ୍ତ। ଆର୍ଥିକ ସଙ୍କଟ ପରିହାର ହେବ, ଗୁଡ଼ାଏ ଅର୍ଥ ଲାଭ ହେବ, ବିଭିନ୍ନ ସୂତ୍ରରୁ ଅର୍ଥ ଆଗମନର ସୂଚନା ମିଳିବ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ବହୁତ ବଢ଼ିଆ ଶୁଭମୟର ଫଳ ରହିଛି। ବେକାରୀ ସମସ୍ୟା, ଦୁର୍ଭୂତ ସତ୍ତ୍ୱେ ନୂତନ କର୍ମ ନିଯୁକ୍ତି ଏବଂ ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନକୁ ନେଇ ପ୍ରାୟତଃ ଛାତ୍ରଛାତ୍ରୀମାନେ ଏହି ବର୍ଷଟି ନିଶ୍ଚିତ ଭାବରେ ନିଜର କର୍ତ୍ତବ୍ୟ ଏବଂ ନିଷ୍ଠା ବଳରେ ଏମାନେ ସମ୍ମାନିତ ହେବେ ଏବଂ ଯେଉଁଟାକି କ୍ୟାରିୟର ପ୍ରତିଷ୍ଠାକୁ ନେଇ ଗର୍ବ ଅନୁଭବ କରିବେ। ଗୁରୁଜନଙ୍କର ପରାମର୍ଶ ନେବେ ଏବଂ ଗୃହିଣୀମାନଙ୍କ ପାଇଁ ବହୁତ ବଢ଼ିଆ ଅଛି। ଏମାନେ ନିଜେ ନିଜର କର୍ମ ଉପରେ ଅଟଳ ରହିବା ଯୋଗୁଁ ନିଜେ ପ୍ରଶଂସନୀୟ ହୋଇପାରିବେ ଏବଂ ଗୃହ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିବେ। ତଥାପି ପ୍ରାୟତଃ ଦେଖିବାକୁ ଗଲେ 2022 ବର୍ଷଟି ମେଷରାଶି ପାଇଁ ଅତ୍ୟନ୍ତ ଶୁଭଦାୟକର ଫଳ, କିନ୍ତୁ ବର୍ଷର ଶେଷ ଭାଗ ଆଡ଼ିକି ଆପଣଙ୍କର ଜାଗା, ଜମି, ଭୂମି କାରବାରରେ ଅତ୍ୟନ୍ତ ସଫଳତା ପ୍ରାପ୍ତି ହେବେ। ଅଧା ଅଟକିଥିବା କାର୍ଯ୍ୟ ପୂରା ହେବ ଏବଂ ବିଶେଷ କରି ଗୁପ୍ତ ଶତ୍ରୁମାନେ ଦମନ ଯିବେ, ଦୂରେଇ ଥିବା ଲୋକ ଆପଣାର ହୋଇପାରିବେ ଏବଂ ସଞ୍ଚିତ ଅର୍ଥ ବୃଦ୍ଧି ହେବ। ଜମିଜମା କ୍ଷେତ୍ରକୁ ନେଇ ଚିନ୍ତା ଦୂରଭୂତ ହେବ, ଭାତୃବିବାଦର ଅବସାନ ଘଟିବ, ଥାନା କୋର୍ଟ କଚେରୀ ଲାଗି ରହିଥିବା ସମସ୍ୟା ସମାଧାନ ହେବ। କିନ୍ତୁ ବର୍ଷର ଶେଷ ଅନ୍ତେ ଜାଗା, ଜମି, ଭୂମି କାରବାର ସହିତ ଆପଣଙ୍କର କିଛି ନୂତନ ଯାନବାହନ କରିବାର ମଧ୍ୟ ପ୍ରାୟତଃ ବହୁତ ବଢ଼ିଆ ଅଛି। 2022 ବର୍ଷର ମଙ୍ଗଳମୟର ଫଳ ରହିଛି, ଶୁଭ ଫଳକୁ ଗ୍ରହଣ କରିବେ। ଏବଂ ଯଦି 2022 ବର୍ଷରେ ଆପଣଙ୍କ ପାଇଁ କୌଣସି ବି ଅମଙ୍ଗଳ ଦେଖାଦେଉଛି ତାହେଲେ ମେଷରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ଦେବତା ପ୍ରଭୁ ହନୁମାନ ଏବଂ ଆପଣ ପ୍ରାୟତଃ ଶୁଭବାର ଆପଣଙ୍କ ପାଇଁ ମଙ୍ଗଳବାର, ତେଣୁକରି ମଙ୍ଗଳବାର ଦିନ, ପ୍ରତ୍ୟେକ ମଙ୍ଗଳବାର ଦିନ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଲାଲ ସିନ୍ଦୁରର ଟିପା ଟିକେ ଲଗାନ୍ତୁ ଏବଂ ପ୍ରଭୁ ସଙ୍କଟ ମୋଚନ ହନୁମାନଜୀଙ୍କୁ ଦର୍ଶନ ସ୍ୱରୂପ ରାଶି ତେଲରେ ଦୀପ ଅର୍ପଣ କରନ୍ତୁ, ଲାଲ ଫଳ ଭୋଗ ଲଗାନ୍ତୁ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିସତ ହୁଁ ଲୋକ ଉଜାଗର। ଏଇ ଯେ ମନ୍ତ୍ରର ଧ୍ୱନିରେ ପ୍ରଭୁଙ୍କ ଦରବାରକୁ ପ୍ରକମ୍ପିତ କରାନ୍ତୁ, ଦେଖିବେ 2022 ବର୍ଷ ମଙ୍ଗଳମୟ ହେବ। ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ଦିନ ଶୁଭମୟ ସତ୍ତ୍ୱେ ଦିନ ଗୁଡ଼ା ପ୍ରାୟତଃ ହସରେ ଖୁସିରେ ମଧ୍ୟ ବିତିଯିବ। ଦର୍ଶକ ବନ୍ଧୁ, ଏଥିଲା ଆପଣମାନଙ୍କ ପାଇଁ ମେଷରାଶିର 2022 ବର୍ଷର ବାର୍ଷିକ ରାଶିଫଳ। ଏବେ ସମୟ ସାରିଲାଣି କାର୍ଯ୍ୟକ୍ରମକୁ ଏଠି ରଖିବା, ବିଦାୟ ନେବା। ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ରାଶିରେ ଦେଖା ହେବ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।